ତେଣୁ ଏ ଘଟଣାକୁ ତ ଆମେ ନିନ୍ଦା କରୁଛୁ କି ଥାନା ଉପରେ ଇଏ ବିସ୍ଫୋରଣର ଯେଉଁ ହେଇଛି ଏହାକୁ ନିନ୍ଦା କରୁଛୁ। ଯଦି ଥାନାରେ ଏକୁ ରଖା ହେଇ ବିସ୍ଫୋରଣ ହେଇଛି ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ କି ଥାନା ଭିତରେ ଡିଫ୍ୟୁଜ୍ ନ ହେଇ ବିସ୍ଫୋରକ ସାମଗ୍ରୀ ଏମିତି ଥିଲା କି ସେ ଥାନା ଉଡ଼େଇଦେଲା। ତ ପୁଣି ନିର୍ବାଚନରେ ଆତଙ୍କରାଜ ତିଆରି କରିବା ପାଇଁ ବି ଇଏ ଗୋଟେ ଉଦ୍ୟମ ହେଇପାରେ। ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଇଏ, ମୁଖ୍ୟମନ୍ତ୍ରୀ ଥାନାକୁ ସୁରକ୍ଷା ଦେଇପାରୁନାହାନ୍ତି। ତ ଭୋଟରେ ଜନସାଧାରଣ ଇଏ ଅଞ୍ଚଳର ଲୋକ ପୁରା ଓଡ଼ିଶାର ଲୋକ ଯଦି ଆଜି ଦେଖିଥିବେ କି ଥାନା ବିସ୍ଫୋରକ ସାମଗ୍ରୀରେ ଉଡ଼ିଗଲା, ତ ଲୋକ ଭାବୁଥିବେ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଆଇନ ଶୃଙ୍ଖଳାକୁ ମଜାକ ବନେଇକି ରଖିଲେଣି ଏ ସରକାର। ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ, ଦୋଷୀକୁ ଗିରଫ କରାଯାଉ ଏବଂ ଆର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ। କେମିତି ଥାନା ହେଲା କାହା କଥାରେ ନୁହେଁ, କିଏ କହୁଛି ବ୍ୟାଟେରୀ ହେଲା, କିଏ ହେଉଛି ବାଣ ରହିଥିଲା, କିଏ ବିସ୍ଫୋରକ ସାମଗ୍ରୀ ନାହିଁ, ଆର ତଦନ୍ତ ହେଉ ଏବଂ ଏ ତଦନ୍ତରୁ ଜଣାପଡ଼ୁ ପ୍ରକୃତ ଥାନାରେ ଯେଉଁ ବିସ୍ଫୋରକ ହେଲା ଆ ପାଇଁ ଦାୟୀ କିଏ। ଯିଏ ବି ଦାୟୀ ଯେତେ ବଡ଼ ପଣ୍ଡା ହେଲେ ବି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଭାରତୀୟ ଜନତା ପାର୍ଟିର ଦାବି। ନିର୍ବାଚନ ଆଉ ଦୁଇ ଦିନ ପରେ ତୁରନ୍ତ ଭାବେ କେନ୍ଦ୍ରୀୟ ବଳ ମୁତୟନ କରାଯାଇ ନିର୍ବାଚନ ସୁରୁଖୁରୁରେ କରାଯାଉ ଏବଂ ଯେତେ ସେନ୍ସିଟାଇଜ୍ ବୁଥ୍ ଅଛି ଆକ ଇଏ ଆତଙ୍କରାଜଟା ସେଯାଏ ନେବା ପାଇଁ ଯଦି ଇଏ ଗୋଟେ ଚକ୍ରାନ୍ତ ହେଇଥିବ, ଏ ଚକ୍ରାନ୍ତକୁ ବି ଆମେ ନିନ୍ଦା କରୁଛୁ। ଲୋକଙ୍କ ସୁରକ୍ଷା ପାଇଁ ଯାହା ଦରକାର ତୁରନ୍ତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ ଏବଂ ଆର ତଦନ୍ତ ଦାୟୀ ଘୋଷଣା କରନ୍ତୁ। ଆମର ଡିମାଣ୍ଡ ଯେ କେନ୍ଦ୍ରୀୟ ବଳ ମୁତୟନ କରାଯାଇ ନିର୍ବାଚନକୁ ନିରପେକ୍ଷ ଭାବେ କରାଯାଉ। ଦେଖନ୍ତୁ ହେଇବି ପାରେ, ଦୁଇ ଦିନ ତଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଉପରେ ପେଟ୍ରୋଲ ବମ୍ ପଡ଼ିଥିଲା, ଏଠି ଆଜି ପୁଣି ଏକ ଆତଙ୍କ ରାଜ ସୃଷ୍ଟି କରିବା ପାଇଁ ଉଦ୍ୟମ ବି ହେଇପାରେ। ତେଣୁ ତଦନ୍ତ ହେଲେ ଜଣାପଡ଼ିବ କି ଏମାନେ ଏମାନଙ୍କର ବାଣରେ ହେଲା, ବ୍ୟାଟେରୀରେ ହେଲା, କି ବିସ୍ଫୋରକ ସାମଗ୍ରୀରେ ହେଲା, କି ପ୍ରାୟୋଜିତ ଭାବେ ଥାନାକୁ ଉଡ଼େଇ ଦିଆଗଲା।